ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଟାଙ୍ଗୀ ମିଡ଼ିଆ ସେବା ସଂଘ ପକ୍ଷରୁ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସାମ୍ବାଦିକ ସଂଘର ସଭାପତି ରବୀନ୍ଦ୍ର କୁମାର ରଣା ଏବଂ ସମ୍ପାଦକ ସନ୍ତୋଷ ଚୌଧୁରୀ, ଉପସଭାପତି ମାନସ ଚନ୍ଦ୍ର ପଟ୍ଟନାୟକ ଓ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଉମେଶ ଚନ୍ଦ୍ର ପଟ୍ଟନାୟକ, ଦୀପକ କୁମାର ପ୍ରଧାନ, ରମେଶ ଚନ୍ଦ୍ର ବେହେରା, କାହ୍ନୁ ଚରଣ ବେହେରା, ମହେଶ ନାୟକ, ଭାଗୀରଥୀ ଛୋଟରାୟ, ଦେବୀ ପ୍ରସାଦ ଦାସ, ଆଲୋକ କୁମାର ମହାରଣା ପ୍ରମୁଖ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଟାଙ୍ଗୀ ମିଡ଼ିଆ ସେବା ସଂଘ ପକ୍ଷରୁ ଆୟୋଜିତ ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ତଥା ବିଜେଡି ନେତା ବିପିନ କୁମାର ଜୟସିଂହ ଏବଂ ସଚିନ ବଳିୟାର ସିଂ, ଟାଙ୍ଗୀ ବ୍ଲକର ଏକ୍ସ ଚେୟାରମ୍ୟାନ୍ ଗୀତାଞ୍ଜଳି ପାଟଶାଣୀ, ଖୋର୍ଦ୍ଧା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମଙ୍ଗରାଜଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। କହିଛନ୍ତି ସାଂସଦ ସାର୍, କ'ଣ ସର୍ବପ୍ରଥମେ ମୁଁ ମୋର ନେତା ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ନିଜର କୃତଜ୍ଞତା ଜ୍ଞାପନ କରିବି। ତା ସହିତ ମୋ ରାଜ୍ୟର 4.5 କୋଟି ଓଡ଼ିଆଙ୍କ ପାଖରେ ମୁଁ କୃତଜ୍ଞ। ତା ସହିତ ମୋ ଯେଉଁ ମୋ ମାଟି, ମୋ ଖୋର୍ଦ୍ଧା ମାଟି, ସେଠି ମଧ୍ୟ ସେଥିପାଇଁ ସେ ମାଟି ଉପରେ ପାଇଁ ମଧ୍ୟ ମୁଁ କୃତଜ୍ଞ। ଆଉ ଯେଉଁ ଭରସା ଦେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଉଚ୍ଚ ସଦନକୁ, ସେ ନିଶ୍ଚିନ୍ତ ସେ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଚେଷ୍ଟା କରିବି ଏବଂ ଯାହା ଯାହା ସବୁ ରାଜ୍ୟର ସମସ୍ୟା ଅଛି, ସେ ତାକୁ ଠିକ୍ ଢଙ୍ଗରେ, ଠିକ୍ ଉପାୟରେ, ସଠିକ୍ ଢଙ୍ଗରେ ଏବଂ ଅତି ଉଚ୍ଚ ସ୍ୱରରେ ଯେଭଳି ଉଠାଯାଇପାରିବ, ସେଥିପ୍ରତି ନିଷ୍ଠାର ସହ କାର୍ଯ୍ୟ କରିବି। ବିଶେଷ କରି ସାମ୍ବାଦିକଙ୍କ କ୍ଷେତ୍ରରେ ଯେଉଁମାନେ ଅସୁବିଧାର ଅବହେଳିତ ସମସ୍ୟା ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ସମସ୍ତେ ଦାବି କରୁଛନ୍ତି। ଏହା ଉପରେ କ'ଣ କହିବେ ସାର୍? ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁଁ ମିଡ଼ିଆ ଆଡ଼ଭାଇଜର ଭାବରେ ରାଜ୍ୟର 3 ବର୍ଷ ଭାବେ କାର୍ଯ୍ୟ କରିଛି। ପ୍ରଥମେ ମୁଁ ଜଣେ ସାମ୍ବାଦିକ, ତାପରେ ରାଜନେତା। ତେଣୁ ନିଜକୁ ସାମ୍ବାଦିକ ଭାବରେ ନିଜକୁ ଭାବିବା ପାଇଁ ମୁଁ ପ୍ରଥମେ ଗର୍ବ କରେ। ତେଣୁ ଏଇ ସମୟ ଭିତରେ ଆପଣ ଦେଖିଛନ୍ତି, ସାମ୍ବାଦିକମାନଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସ୍ୱାର୍ଥ ପାଇଁ। ତା ସହିତ ଯେଉଁ ଆପଣ ସୁରକ୍ଷା କଥା କହିଲେ, ସେ ସେ ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସଚେତନ। ଏମିତି ଗୋଟେ କେସ୍ ନାହିଁ, ସୁରକ୍ଷା ପାଇଁ ଯେଉଁ ଯେତେବେଳେ ଅସୁବିଧା ହେଇଛି, ସେତେବେଳେ ଇମିଡ଼ିଏଟଲି ଆକ୍ସନ୍ ନିଆହେଇଛି। ତେଣୁ ସୁରକ୍ଷା